ହାଏ, ହ୍ୟାଲୋ, ନମସ୍କାର and once again welcome back to my YouTube channel Subhasmita Panda. So after a long gap ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟା ହେଉଛି କି ଆମର ଫେସ୍ କେୟାର ଉପରେ। ତ ଯେମିତିକି ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ହେୟାର କେୟାର ଉପରେ ଦୁଇଟା ଭିଡ଼ିଓ ଅପଲୋଡ଼ ମାରିଥିଲି। ସେଇ ଦୁଇଟା ଯାକ ଭିଡ଼ିଓ ଯେଉଁ ଇନଗ୍ରିଡ଼ିଏଣ୍ଟ ଉପରେ, ବେସିକଲି ଯେଉଁ ଇନଗ୍ରିଡ଼ିଏଣ୍ଟ ଉପରେ ଥିଲା, ତ ଆଜି ମୁଁ ସେଇ ଇନଗ୍ରିଡ଼ିଏଣ୍ଟଟାକୁ ମୋ ଫେସ୍ରେ ୟୁଜ୍ କରିକିରି ଗୋଟେ ଫେସ୍ ସେରମ୍ ହଉ କିମ୍ବା ଆପଣ ତାକୁ ମଶ୍ଚରାଇଜର୍ କହିପାରିବେ, ନାଇଟ୍ କ୍ରିମ୍ କହିପାରିବେ, କିଛି ବି କହିପାରିବେ, ତ ମୁଁ ଆଜି ସେଟାକୁ ବନେଇଛି। ତ ସେ ଇନଗ୍ରିଡ଼ିଏଣ୍ଟଟା ହେଉଛି କି ମେଥି ଦାନା, I mean ଫେନୁଗ୍ରିକ୍ ସିଡ୍। ଆମେ ସମସ୍ତେ ଜାଣିଛନ୍ତି କି ଫେନୁଗ୍ରିକ୍ ସିଡ୍ ଆମ ହେୟାର ଗ୍ରୋଥରେ ବହୁତ ହି ହେଲ୍ପ କରେ। ଆଣ୍ଡ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ବି ମେଥି ଦାନାକୁ ୟୁଜ୍ କରିକିରି କେମିତି ହେୟାର ଗ୍ରୋଥ୍ କରିହେବ, ସେ ସବୁ ଉପରେ ଡିସ୍କସ୍ କରିଥିଲି। ତ ଆଜି ମୁଁ ଫେନୁଗ୍ରିକ୍ ସିଡ୍କୁ ମୋ ଫେସ୍ରେ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି କି ଆପଣ ମେଥି ଦାନାକୁ ଖାଲି ହେୟାରରେ ନୁହେଁ, ଆପଣଙ୍କ ସ୍କିନ୍ରେ, ଆପଣଙ୍କ ଫେସ୍ରେ ବି ୟୁଜ୍ କରିପାରିବେ। ମୁଁ କହିବି ଏଇଟା ହେଉଛି ଗୋଟେ ବହୁତ ହି ଭଲ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମ ଫେସ୍କୁ ନ୍ୟାଚୁରାଲ୍ କ୍ଲିଞ୍ଜର୍ ହିସାବରେ, ନ୍ୟାଚୁରାଲ୍ ଟୋନର୍ ହିସାବରେ, ନ୍ୟାଚୁରାଲ୍ ମଶ୍ଚରାଇଜର୍ ହିସାବରେ ବହୁତ ହି ଭଲ କାମ ଦେବ। ଏଥିରେ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍, ଆମେ ଯେମିତି ପାର୍ଲରରେ ଯାଇକିରି ଫେସ୍କୁ ବ୍ଲିଚ୍ କରିଥାଉ, ତ ମୁଁ କହିବି କି ପାର୍ଲରରେ କେମିକାଲରେ ଫେସ୍ ବ୍ଲିଚ୍ ନ କରିକି ଆପଣ ଚାହିଁଲେ ଫେନୁଗ୍ରିକ୍ ସିଡ୍କୁ ୟୁଜ୍ କରିକି ଆପଣଙ୍କ ଫେସ୍କୁ ବ୍ଲିଚ୍ କରିପାରିବେ। ଏଥିରେ କୌଣସି ପ୍ରକାରର କେମିକାଲ ଆମେ ୟୁଜ୍ କରିବାନି ଏବେ ଯେଉଁ କ୍ରିମ୍ଟା ବନେଇବା। ତ ଫେନୁଗ୍ରିକ୍ ସିଡ୍କୁ ୟୁଜ୍ କରିକିରି ଆଜି ମୁଁ କେମିତି କ୍ରିମ୍ଟା ବନଉଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଫେନୁଗ୍ରିକ୍ ସିଡ୍ର ଉପକାରିତା ବିଷୟରେ ଡିସ୍କସ୍ କରିବି। ଏଇ କ୍ରିମ୍ଟା ୟୁଜ୍ କଲେ ଆମର ଫେସ୍ର ଡାର୍କ ସର୍କଲ୍ କ୍ଲିଅର୍ ହେବ, ଆମର ଆକ୍ନି କ୍ଲିଅର୍ ହେବ, ଆମର ଆକ୍ନି ସ୍କାର୍ସ ଯେଉଁ ଦାଗ ରହିଯାଉଛି ସେଟା କ୍ଲିଅର୍ ହେବ, ଗୋଟେ ସ୍ପଟଲେସ୍ ଫେୟାରି ଗ୍ଲୋଇଂ ସ୍କିନ୍ ଆପଣ ପାଇପାରିବେ ଏଇ କ୍ରିମ୍ଟା ୟୁଜ୍ କଲେ। ମୁଁ ସଜେଷ୍ଟ କରିବି ଆପଣ ଏଇ କ୍ରିମ୍ଟାକୁ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରନ୍ତୁ। ସବୁ କାମ ଦାମ ସରିଲା ପରେ ଯେତେବେଳେ ଆପଣ ବେଡ଼୍କୁ ଯାଉଛନ୍ତି, ବେଡ଼୍କୁ ଯିବା ପୂର୍ବରୁ ଏଇ କ୍ରିମ୍ଟାକୁ ଆପଣ ୟୁଜ୍ କଲେ ବହୁତ ହି ଭଲ ବେନିଫିଟ୍ ପାଇବେ। ତ ଏବେ ଚାଲନ୍ତୁ ଆମେ ସେ କ୍ରିମ୍ଟା ବନେଇବା। ଆଣ୍ଡ ହଁ, ସେ କ୍ରିମ୍ଟା ବନେଇବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସେଇଠି ଗୋଟେ ଛୋଟ ବେଲ୍ ଭଳିଆ ସିମ୍ବଲ୍ ଥିବ, ସେଥିରେ ବି କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲେ ମୋ ଚ୍ୟାନେଲରେ, I mean Subhasmita Panda YouTube ଚ୍ୟାନେଲରେ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେଇଟା ଆପଣମାନଙ୍କ ନୋଟିଫିକେସନ୍ ବାର୍ରେ ଆପଣଙ୍କୁ ନୋଟିଫିକେସନ୍ ଯିବ କି ଶୁଭସ୍ମିତା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେଲା। ତ ଏବେ ଚାଲନ୍ତୁ ଆମେ ସେ କ୍ରିମ୍ଟା ବନେଇବା। ଫାର୍ଷ୍ଟ ଆମେ ଗୋଟେ ସସ୍ପେନ୍ରେ 1 ଗ୍ଲାସ୍ ପାଣି ମୁଁ ନେଲି। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିଛି। ଦେନ୍ ମେଥି ଦାନା, I mean ଫେନୁଗ୍ରିକ୍ ସିଡ଼୍କୁ ଗ୍ରାଇଣ୍ଡ କରିକିରି, ହାଫ୍ କ୍ରସ୍ଡ କରିକିରି ମୁଁ ଗୋଟେ ପାଉଡ଼ର ବନେଇଥିଲି, ସେଟାକୁ ମୁଁ ଏଥିରେ ଆଡ଼୍ କଲି। ଆଣ୍ଡ ଏଇଟାକୁ ଆମେ 5 ଟୁ 10 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେମିତି ଷ୍ଟେୟାର କରୁଛି ଆମକୁ, ତାକୁ ସେମିତି ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। 5 ମିନିଟ୍ସ ପରେ ଏଥିରେ ମୁଁ ଅର୍ଗାନିକ୍ ହଳଦୀ ପାଉଡ଼ର ଏଥିରେ ହାଫ୍ ସ୍ପୁନ୍ ଆଡ଼୍ କଲି, ତାକି ଆମର ସ୍କିନ୍ର ଇନଫେକ୍ସନ୍ ଯାହା ବି ଥିବ ହଳଦୀରେ, ସେଇଟା ଦୂର ହେଇଯିବ। ଆଣ୍ଡ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ୟେଲୋଇସ୍ କଲର୍ ବି ଆସୁଛି। ଏଟାକୁ ମୁଁ 10 ମିନିଟ୍ସ ଲୋ ଫ୍ଲେମ୍ରେ ବଏଲ୍ କଲି। ଦେନ୍ ଏଟାକୁ ମୁଁ ଷ୍ଟ୍ରେନ୍ କରିନେଲି। ଏବେ ଏଇଟା ବଏଲ୍ ହେଇଗଲା ପରେ ଏଟାକୁ ମୁଁ ଏମିତି ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ ଗୋଟେ କ୍ରିମି ଥିକି ଟାଇପ୍ର ଆସିଛି କ୍ରିମ୍। ତ ଏଇଟାକୁ ଆମେ କ୍ରିମ୍ ବନେଇବାର ଅଛି। ତ ଏଇଟାକୁ ଆମେ କେମିତି କ୍ରିମ୍ ବନେଇବା? ଏଥିରେ ଆମେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ଏଲୋଭେରା ଜେଲ୍। ମୁଁ ଏଠି ଖଦି ଅର୍ଗାନିକ୍ର ଏଲୋଭେରା ଜେଲ୍ ୟୁଜ୍ କରୁଛି। ମୁଁ ସବୁବେଳେ ଖଦି ଅର୍ଗାନିକ୍ର ହିଁ ଏଲୋଭେରା ଜେଲ୍ ୟୁଜ୍ କରେ। ତ ଏଥିରେ ଆମେ ସେଟାକୁ ଭଲସେ ଏମିତି ମିକ୍ସ କରିବାର ଅଛି। ଆପଣ ଏମିତି ଗୋଟେ ଷ୍ଟିଲ୍ର ସ୍ପୁନ୍ ଆଣିକି ମିକ୍ସ କରିବେ, ତାକି ଏଇଟା ଭଲସେ ମିକ୍ସ ହେବ। ମିକ୍ସ ହେଲା ପରେ ଆପଣ ଏମିତି ଗୋଟେ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିପାରିବେ। ମୋ ପାଖରେ ଆଉ ଗୋଟେ ଏଲୋଭେରା ଜେଲ୍ର ବଟଲ୍ ଥିଲା, ଏଇଟା ସରିଯାଇଛି ଏଲୋଭେରା ଜେଲ୍ଟା, ତ ମୁଁ ଏଥିରେ ହିଁ ମିକ୍ସ କରିଦେଲି। ଆପଣମାନଙ୍କ ପାଖେ ଯଦି କିଛି କାଚର ବଟଲ୍ କି ପ୍ଲାଷ୍ଟିକ୍ର ବଟଲ୍ ଅଛି, ତାହେଲେ ଆପଣ ଚାହିଁଲେ ସେଥିରେ ବି ରଖିପାରିବେ। ଏଇଟାକୁ ଆପଣ ରୁମ୍ ଟେମ୍ପରେଚରରେ ବାହାରେ 3 ଡେଜ୍ ରଖିକି ୟୁଜ୍ କରିପାରିବେ, ନାଇଁ ତ ଆପଣ ଏଇଟାକୁ ଫ୍ରିଜ୍ରେ ଷ୍ଟୋର୍ କରିକି 7 ଡେଜ୍ ପର୍ଯ୍ୟନ୍ତ ଫେସ୍ରେ ୟୁଜ୍ କରିପାରିବେ। ମୁଁ ଏଥିରେ 3 ସ୍ପୁନ୍ ଏଲୋଭେରା ଜେଲ୍ ଆଡ଼୍ କରିଛି, ଯେତିକି ଦରକାର। ଗୋଟେ ଥିକି କ୍ରିମ୍ ଟାଇପ୍ର ହେଲା ପର୍ଯ୍ୟନ୍ତ ହେଲା ଭଳିଆ ଆପଣ ଚାହିଁଲେ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏଥିରେ ଚାହିଁଲେ ଆପଣ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଥିରେ ରୋଜ୍ ୱାଟର୍ ୟୁଜ୍ କରିନି। ଏମିତି ଆପଣ ଏଇଟାକୁ ଫେସ୍ରେ ମସାଜ କରିପାରିବେ। ଏଇଟା ଭିଡ଼ିଓଟା ମୁଁ ଡେ ଟାଇମ୍ରେ ବନଉଛି, ତ ମୁଁ ସେଥିପାଇଁ ଏମିତି ଗୋଟେ ଡେମୋ ସେସନ୍ ଦେଖିବା ପାଇଁ ଏମିତି ମୋ ହାତରେ ଏଇଟାକୁ ଏମିତି ଲଗାଉଛି। ଦେଖନ୍ତୁ, ପୁରା ସ୍କିନ୍ରେ ମିଶିଯିବ ଏଇଟା ଏମିତି ଲଗାଇଲେ। ଏଇଟା ଆପଣଙ୍କ ଫେସ୍ରେ ଆପଣ ଲଗେଇକି ଆକୁ 3 ଟୁ 4 ମିନିଟ୍ସ ଏମିତି ଅପୱାର୍ଡ଼ ପୋଜିସନ୍ରେ ଫେସ୍କୁ ମସାଜ କରିବେ। ଦେନ୍ ଆପଣ ଚାହିଁଲେ ଏଇଟାକୁ ଓଭରନାଇଟ୍ ଫେସ୍ରେ ରଖିପାରିବେ, ନାଇଁ ତ ମସାଜ କଲା ପରେ 5 ଟୁ 10 ମିନିଟ୍ସ ଛାଡ଼ିଦେବେ। ଦେନ୍ ଆପଣ ନର୍ମାଲ୍ ୱାଟର୍ରେ ଫେସ୍କୁ ଧୋଇଦେବେ। ବହୁତ ଭଲ ବାସ୍ନା ଆସୁଛି। ତ ଆପଣମାନେ ଦେଖିଲେ ଆଜି ମୁଁ ଏଇ ଫେନୁଗ୍ରିକ୍ ଫେସ୍ କ୍ରିମ୍ କେମିତି ବନେଇଲି। ଯଦି ଆପଣମାନଙ୍କୁ ମୋ ପ୍ରୋସିଜିଅର୍ ଆଣ୍ଡ ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ। ଯଦି ଆପଣମାନେ ଏଇ କ୍ରିମ୍କୁ ବନାଉଛନ୍ତି ଆଣ୍ଡ ତାକୁ ଫେସ୍ରେ ଲଗାଉଛନ୍ତି, ତାହେଲେ ଆପଣ 100% ରେଜଲ୍ଟ ପାଇବେ। ଆଉ କିଛି ବି ଆପଣମାନଙ୍କ ଫେସ୍ରେ ଲଗାଇବାକୁ ଦରକାର ପଡ଼ିବନି। ଏଇଟା ଗୋଟେ ନାଇଟ୍ କ୍ରିମ୍ ହିସାବରେ ଆପଣ ଲଗାଇ ପାରିବେ ଫେସ୍ରେ। ଏଥିରେ ଏଲୋଭେରା ଜେଲ୍ ମିଶୁଛି। ମୁଁ ନର୍ମାଲି ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଛି କି ଏଲୋଭେରା ଜେଲ୍ ଆମ ଫେସ୍ ପାଇଁ କେତେ ଭଲ, ଆଣ୍ଡ ମୁଁ ମୋର ଫେସ୍ ପ୍ୟାକ୍ରେ ବି ସବୁବେଳେ ଏଲୋଭେରା ଜେଲ୍ ହିଁ ୟୁଜ୍ କରେ। ତ ଏଇଟା ଗୋଟେ ଆପଣ ଫେସ୍ ସେରମ୍ ହିସାବରେ, ଟୋନର୍ ହିସାବରେ, କ୍ଲିଞ୍ଜର୍ ହିସାବରେ ଏମିତି ଫେସ୍ରେ ୟୁଜ୍ କରିପାରିବେ। ତ ଏଇଟା ଆପଣ ଫେସ୍ରେ ୟୁଜ୍ କରନ୍ତୁ ଆଣ୍ଡ କ'ଣ ରେଜଲ୍ଟ ପାଇଲେ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଦେଖିଲେ ମୁଁ କେମିତି ଭିଡ଼ିଓ ବନେଇଲି। ଦେନ୍ ଆଜିର ଭିଡ଼ିଓଟା ଏଇଠି ସରିଯାଇଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକିରି ମୋ ଚ୍ୟାନେଲରେ ଆଉ ଥରେ ଆସିବି। Thank you, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବର ମୋ ଚ୍ୟାନେଲର ଧୀରେ ଧୀରେ ଇନକ୍ରିଜ୍ ହେଉଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ତ ଏମିତି ମୋର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ମୋ ଚ୍ୟାନେଲକୁ ଆହୁରି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର ହେୟାର୍ ଉପରେ କି ସ୍କିନ୍ ଉପରେ, କିଛି ଯଦି ମୋଠୁ ସଜେସନ୍ ଚାହୁଁଛନ୍ତି, ତାହେଲେ ମୋତେ ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ି ଶୁଭସ୍ମିତା ପଣ୍ଡା ଅଫିସିଆଲ୍ ଆଇଡ଼ିରେ ଆପଣ ମୋତେ ଡିରେକ୍ଟଲି ମେସେଜ୍ କରିପାରିବେ। ଆଣ୍ଡ ମୁଁ ଟ୍ରାଏ କରୁଛି ମୋର ସବୁ ଫ୍ୟାନ୍ସମାନଙ୍କୁ ରିପ୍ଲାଏ କରିବାକୁ। ତ ଆପଣମାନେ ଚାହିଁଲେ ମୋତେ ସେଥିରେ ମେସେଜ୍ କରି ଜଣାଇ ପାରିବେ କି ମୋର ନେକ୍ସଟ ଭିଡ଼ିଓ ମୁଁ କ'ଣ କରିବି, କେଉଁ ଉପରେ କଲେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଚାହିଁଲେ ମୋତେ ସେଥିରେ ମେସେଜ୍ କରିପାରିବେ। ତ ଆଜିର ଭିଡ଼ିଓ ଏଇଠି ସରିଛି। ଆପଣମାନେ ଏଇ କ୍ରିମ୍କୁ ଆପଣମାନଙ୍କ ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କ ଫେସ୍ରେ ୟୁଜ୍ କରନ୍ତୁ। ବେଶୀ ନ କରିକି ମୁଁ ସଜେଷ୍ଟ କରିବି କି ଆପଣ ଫାଷ୍ଟ ଅଳ୍ପ କରନ୍ତୁ ଆଣ୍ଡ ତାକୁ 3 ଡେଜ୍ ଫେସ୍ରେ ୟୁଜ୍ କରନ୍ତୁ। ରେଜଲ୍ଟ ଦେଖିଲା ପରେ ଆଉ ଟିକେ ଅଧିକ କ୍ୱାଣ୍ଟିଟିର କରିବେ ଆଣ୍ଡ ସେଟାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ଓକେ, ଦେନ୍ ଆଜିର ଭିଡ଼ିଓ ଏଇଠି ସରିଯାଇଛି। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଥରେ ଆସିବି। Thank you. Jay Jagannath. Love you all.